सरीगला लेखा सईला घर को आसवा गेस्ट को भी हमें दो सार्ट पैंट जुदी हो से आज कौन मंगन काली मंगन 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 राने मेहंदी पूजा पूजा मेहंदी देखंतु एटी पूजा मेहंदी करछि एपट कर दे खराड एपट एटी बसचंती चिया ए तू काय खाऊ छु तळु खाली भात को खट्टा खाइला और किछ नै सेठी डीजे बजे के धुआ ले बजे भात खट्टा करछ खाऊ एटी कथा सुनते ठियाई श्री राम पुरुषोत्तम नारायणाय रक्षको श्रीनाथं करुणाकरं हरे जगत प्राणादिबोधेतव ओम गुरुदेवतायो एट समय हमर बसचंती हमर ब्लॉगिंग रे पडियो एमिति गरम जे भाउज हमरा झाळ होई गाधी पडिले ए बेंको चल जीबा ना झियर मेहंदी चलची ना झिया झिया खुशी काहे तोते तमे खुशी कोन तो मामी को बाहर जाती से खुशी हां वो रचना कुछ ना आ बेंको चलची उड़ी हां अबे चलची हमरो हांडी मोगला हबो चलंतु आगो सब देखिला का वीडियो मेहंदी चलीची अनै देले टिके हस्ती टिके पिंटू भाई का मंगन बेटी पाखे सब प्रिपेरेशन चली बॉडी ऑन अब केते खुशी अछु बाहागर भाई बहुत अनेक बहुत बहुत अलता लगे चलची हांडी मंगला हबती बसचंती पानी समस्त बसचंती तार फार एठी थोइछ ना कोन एसु तार तार थोइछ दाढ़ी बोइ जाओ खाए ना मत भाउजंकर मेहंदी सरीगला भाउज हमर हसन ते होइछ देख चलची हाँ हो जति था बिस्कुट अछि ले दियो भाउज तम बाहागर कथा मन पड़छ ना नहीं मैरीगोल्ड बिस्कुट खाए तम बाहागर कथा मन पड़नी गोली ना मोडे जना पासन करे गोली नहीं किछ नहीं भाउज काई बइछ सेठी काई मु वीडियो करछि बा ए मु गाला ए ओनो ओनो व्यस्त कैसे बा बापा बाहर हसी थले जे काला कौनु देख के पहिले बना कहले खाली हसु एते लोक मंगरान भया के हसुला सही है तू ओळे के हसुच कहलटी ए बेंगुली तो ये कहला आपा हसुनु कहली तो बापा बाहर हसी थले जे खाली समस्त बुआ के हेले ते मंगरान जेति के हसी छिगा के हसी जे कोन कहू पिंटी बाहर खाली हस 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 तो खाली हसिले मेरे सच नहीं हमर मारपडी काली कोन पिंदिबो लुंगी आमचा ता घर ता गां गलो के पत्र उठा के चली कोन करिया आ तू मारपडी हला कोन लुंगी आमचा पिंदी कोन पिंदी से पिंदी मारकंडी दी आज दी जण अधिक खाइब काली खाइबनी सही जाऊ ना ना
ତାହେଲେ ସେ ଯିବେନି ସେଇ ହିସାବରେ କାଲି ତାହେଲେ ବାହାଘର ବନ୍ଦ କ'ଣ କରୁଛ ପିଣ୍ଟୁ ସେଇ ହିସାବରେ ମାରକଣ୍ଡି ଆର ବର୍ଷ ବାହାଘର ବୁଝିଥିବୁ ବେଟି ଆଉ ମାରକଣ୍ଡି ମାନେ ମେହେନ୍ଦି କଲେ ଶୁଭ ଆଉ ଅଳତା ଲଗେଇ ଅଳତା ଲଗେଇ ଆଉ କ'ଣ ଲଗେଇବ ତାପରେ ନାଚିବଟି ତାହେଲେ ନାଚିବଟି লিপস্টিক লগাইব হ্যাঁ কড়া লগাইব কুকুমা লগাইব অলতা লগাইব নেল পালিশ লগাইব ଖାଇଲେନି ଖାଲି ଆକୁ ପଚାରୁନି আসলে লেখাইছি না লাজ লাগে বিশ দেই তোর করিয়া টিকে নাও তো কলে ঠালো ମୋର ହେଇଛି ହେଇଛି ହ୍ୟାଲୋ এই দাই না এই তা না লেখাইছি ভাই না লেখাইছি এইটা এইটা দিছ না না দিছ 10-15 মিনিট না না ପିଣ୍ଟୁ ଚାଇନା চাইনা যাচ্ছে না লেখা সইলা ঠিক আছে লিখা তো স্টার্টস সইলাଣି ସମୁଦାୟର ଲଭ୍ ସିମ୍ବଲ ଅଛି ବା ଏଇଠି ଗୋଟେ ହଁ ଚଳିବ ତମର ଲେଖା ହେଇଛି ଦେଖା ତମର ଯାହା ତ ଅଛି ଆଉ ଇଏ ତ କହିଲା ଲେଖିବିନି ଆଉ ହଁ ଲେଖି ସରିଗଲା ଏ ଅପା ଆସିଲାଣି ଏ ଅପା ବୋହୂକୁ ଦେଖିଲୁଟି ବୋହୂକୁ ଦେଖିଲୁଟି ବୋହୂକୁ ଏଠିକି ଆସ ଭାଉଜ ହଉଛି ଆମ ଅପା ସିଏ ଆଉ ଜାଣିନି ବୋଧେ ଅପା ବି ସେଇ କଥା ମୁଁ ତ ଗୋଟେ ବୋହୂ ତାଙ୍କର ଏବେ ସରିଲା ତ ଆଉ ଗୋଟେ ନୂଆ ଭାଉଜ ଆସିବେ ଆମର ଏ ଭାଉଜ ଏଇପଟ ନୂଆ ଛାତ ଏଇ ଯୋଉ ବେଙ୍ଗୁଲି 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 ବେଙ୍ଗୁ ହସିଲା ରାତି 1 ହେଲାଣି ଦେଖନ୍ତୁ ଏଠି ମେହେନ୍ଦୀରେ ବ୍ୟସ୍ତ ଅପକମିଂ ପିଣ୍ଟୁ ଭାଇଙ୍କ ମ୍ୟାରେଜ ପାଇଁ ନିଜା ଅନେଇ ଦେ ଟିକେ ହସ୍ତେ ପୂଜା ଟିକେ ହସ୍ତେ ଧେଡି କଙ୍କି ହସ୍ତେ ଟିକେ ହସ୍ତେ ହସ୍ତେ ଏ ଆର୍ଟିଷ୍ଟ ଆଖି ତଳ କଳା ବୁଡ଼ି ଗଲାଣି କରି କରିକି ପିଲାଟା ଆଜି କଣ ଆଜି ହଉଛି ପିଣ୍ଟୁ ଭାଇଙ୍କର ବାହାଘର ଯାଉଛି ଆଜି ବାହାଘର ଡ୍ୟାନ୍ସ ହବ ଡ୍ୟାନ୍ସ ଏଇନେ ଆରମ୍ଭ ଛତ୍ର ଏଇନେ ଆରମ୍ଭ ଏଇ ସାର୍ଟ ନାହିଁ କୁର୍ତ୍ତା ପିନ୍ଧା ହବ ରାତିରେ କୁର୍ତ୍ତା ପିନ୍ଧା ହବ ତ କିଆ ହବ କୁର୍ତ୍ତା ପିନ୍ଧିବ ତ କୁର୍ତ୍ତା ପିନ୍ଧି ଛତ୍ର ଦେଖନ୍ତୁ ଆମ ପିଣ୍ଟୁ ଭାଇଙ୍କ ପାଣି ତୋଳା ପାଇଁ ଏବେ ପ୍ରିପାରେସନ୍ ଚାଲିଛି ସବୁ ବସିଛନ୍ତି ବଡ଼ ବାବା ଠିଆ ହେଇଛନ୍ତି ନେକ୍ସଟ ଭିଡ଼ିଓରେ ଦେଖିବା
ପିଲା ବୁଲିକି ତା ମୁହଁକୁ ଦେଖନ୍ତୁ। ଆମର ବାଡଉ ପାଣି ଗାଧୁଆ ଚାଲିଛି। ବାଡଉ ପାଣି ଗାଧୁଆ ଚାଲିଛି। ଆଉ ଯୋଉ ଏବେ ଆମର ଗଲେ ତାଙ୍କ ପାଇଁ ଅପେକ୍ଷା ଥିଲା। ଏବେ ବାଡଉ ପାଣି ଚାଲିଛି। ବାଡଉ ପାଣି ସରିଲା ପରେ ଦେଖିବା କ'ଣ ହଉଛି ଆଉ। ଚାଲନ୍ତୁ ଆମର ଗାଧେଇକି ଆସିଲେ। ବର୍ତ୍ତମାନ ଚାଉଳିଆ ତୋଳା ହଉଛି। ଚାଉଳିଆ ତୋଳା ହଉଛି ତା ସହିତ ଚାଲିଛି ସବୁ ଆଉ। ଚାଉଳିଆ ତୋଳା ହଉଛି ବା ଉପରେ। ଚାଉଳିଆ ତୋଳା ହଉଛି। ଚାଉଳିଆ ଖାଇବନି ସମରରେ ବେଙ୍ଗ ହେଲାନି। ଚାଉଳିଆ ନାହିଁ ବୋଧେ ଚାଉଳିଆ ଅଛି ଖାଲି ହସୁଛି ତାର ଫଟୋ ଉଠିଛି ସେମିତି। ହଁ ଯେ ମୋ ସାଙ୍ଗ ହସିଥିବ। ଯା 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 ଉଠା ଫଟୋ ସମସ୍ତେ ମତେ ପୁରା ସବୁ ଚାଲିଛି ଆଉ। ହଁ ଆସିବ ଏଇନେ। ଚାଲ ଯିବା ଖାଇବାକୁ। ଏ ଆସ ଖାଇବାକୁ ଯିବା। ଆପଣ ହଁ ଠିକ ଠିକ କଷ୍ଟ୍ୟୁମ୍ ପୁରା ପରଫେକ୍ଟ। ଆପଣ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି? ଆପଣଙ୍କର ନେକ୍ସଟ ପାଳି ଆର ମାସରେ ହବାକୁ ଯାଉଛି। ପେଙ୍କାଳି ବଜାକୁ ଇଏ ବାଜା ଗଲେ ପେଙ୍କାଳି ଗଲା। ହେଲେ ଆଜି ରାତିରେ ଏମିତି ଗୋଟେ ଧୁମ୍ ଅଛି। ବାହାଘର ଯେହେତୁ ଆମେ ଜଣକୁ ଡାକିଛୁ। ଇଏ ହେଉଛନ୍ତି ସୌମ୍ୟରଞ୍ଜନ। ସୌମ୍ୟରଞ୍ଜନ ବି ନଈରେ ଭାସି ଭାସି ଆସିଥିଲେ। କାମ ଚଳେଇବାକୁ ଆଇଛୁ ଯୋଉ କୋଉ କାମଟା କହିଲୁ? ତୁ କାମ ହଁ ଯାଉନୁ ବାରିକିଣି କାମ। ତୁ କ'ଣ ବାରିକ? ତୁ ବାଜା ବାଲା। ଦେଖ ଦେଖ କିଏ ଡ୍ରେସ୍ ଫ୍ରେସ୍ କିଛି କିଣିନି। ମୁଁ ଯିବିନି ବି ଆଜି। ମିଛୁଆ ଷ୍ଟ୍ରିଟ୍ ରୁ ମିଛୁଆ ମିଛୁଆ ପୁରା ଯିବିନି। ଏ ଭିଡ଼ିଓଟା ରେକର୍ଡ ହେଇକି ରହିଲା ଡାଇରେକ୍ଟ ପିଣ୍ଟୁ ହେଇକି ଛଡ଼ା। ଆମର ଘରକୁ ଆସିଥିବା ପିଲାଙ୍କୁ ବି ଆମେ ସାର୍ଟ ପ୍ୟାଣ୍ଟ କରାଉ। ସିଏ କ'ଣ ଖାଲିରେ ଯାଆନ୍ତିନି ନା କ'ଣ? ଅଲଗା ସେଇଟା ବି ସେୟା ନିଅନ୍ତୁ। ୱାଓ ବିୟୁଟିଫୁଲ। ଘରକୁ ଆସିଥିବା ଗେଷ୍ଟକୁ ବି ଆମେ ଦଉ ସାର୍ଟ ପ୍ୟାଣ୍ଟ। ସାର୍ଟ ପ୍ୟାଣ୍ଟରେ ଓ ମାଇ ଗଡ୍ ବହୁତ ସୁନ୍ଦର। ମତେ ଲାଗୁଛି ଆଜି ପିଣ୍ଟୁ ଭାଇ ବାହାଘର ତୋ ବାହାଘର ସତରେ। ହଁ ପୁରା ଗୋଡ଼ ହାଫ୍ ପ୍ୟାଣ୍ଟ ଟ୍ରେଣ୍ଡିଂ। ଆଉ ତମର ସାର୍ଟ କାଇଁ? ଆପଣଙ୍କର ଡ୍ରେସ୍ କାଇଁ? ମୋର ଏଇ ହାଫ୍ ପ୍ୟାଣ୍ଟ ଆଉ ସ୍ଲାକ୍ସ ମୋର। ୱାଓ ବାପା ଏଇଟା ସବୁଠୁ ଶସ୍ତା ଅଛି। ଖେଳନ୍ତି ହଁ। 80 ଟଙ୍କିଆ କେତେ ଲଗେଇଛୁ ଭାଉଜ ତମଠୁ ଲଗେଇଛି ସେଟା? ନାଇଁ ମ ସେଟା ଆଗରୁ ହେଇଥିଲା। ନା ନା ମୁଁ ଗୁଡୁ ଭାଇ ପଚାରିବାକୁ ଚାହୁଁଛି ଆପଣଙ୍କର ବ୍ଲାକ୍ କଲର କି? ନା ମୋର ଏଇଟା ନା ରୟାଲ ଜିନିଷଟା।
ସେଠି ହବ କୁଆଡ଼େ ଗଲୁ ଆସେ ତୁ। ସଜବାଜ କରୁଛନ୍ତି ନାଇଁ ଭାଇନା ଠିଆ ହେଇଛନ୍ତି ଇଏ ବେଙ୍ଗର ଠିଆ ହେଇଛି ଏଠି ବଇଛି ତମ ଟିକିର ବି ସଜବାଜ ଚାଲିଛି ହେ ବୋହୁ କିକି ନାଇଲି ଯେ ତାର ମ୍ୟାଟ୍ ହେଇଯିବ ତୁ କାଇଁ ସେଇଟା ଲଗଉଛୁ ଭଲ ଲାଗିବ ଯେ କିକି ନା ସୁନ୍ଦର କିକି ଆମର ପ୍ରିନ୍ସେସ୍ ଭଳିଆ ଦେଖାଲି ନା କିକି ପାଟି କରୁ ବାଙ୍ଗରେ ରେଡି ଆଉ ଏଠି ଆମର ଚାଲିଛି ସଜବାଜ ଫୁଲ୍ ପ୍ରିପାରେସନରେ ବାରାତ ହେଲେ ଗୁଡୁ ଭାଇ ତମର ସେ ଯୋଉ ଗାମୁଛାଟା ପଛପଟଟା ବି ମସ୍ତ ବଢ଼ିଆ ହେଇଛି ଭାଇମାନଙ୍କର ବିଜୁ ଦେଇ ହସେ ବରଯାତ୍ରୀରେ ଯାଉଛୁ ଏଠି ଦେଖ ସମସ୍ତେ ବସିଛନ୍ତି ଏଇ ଦେଖ ସୁମାବା ଖାଲି ତ ଫୋନ ଦେଖିଲା ବରଯାତ୍ରୀରେ ଯାଉଛୁ ଏଠି